প্রধানমন্ত্রী আবাস যোজনা নিয়ে সবুঠ বড় খবর আসছে যা কি প্রায় পাঁচমাস ধর পকাই রকি শেষে প্রধানমন্ত্রী আবাস যোজনার চয়ন হয়ে গ্রামাঞ্চলের যোগ্য হিতধিকারী ওয়ার্কড দেওয়া রাজ্য সরকার নির্দেশ দিয়েছেন যোগ্য হিতাধিকারী মানে অনলাইন নিজের ওয়ার্কর্ড পাইপারে তো ঘর নির্মাণ চারি ছাস শেষ কলে রাজ্য সরকার ଦଶରୁ କୋଡ଼ିଏ ହଜାର ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ନିଜ ପାଣ୍ଠିରୁ ତେବେ ହିତାଧିକାରୀଙ୍କ ଆବାସ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ପୂର୍ବରୁ ସେମାନଙ୍କର ଯୋଗ୍ୟତା ଆଉ ଥରେ ଯାଞ୍ଚ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୋ ଘର ଯୋଜନା ନାଁରେ ନୂଆ ଯୋଜନା ଆରମ୍ଭ କରିଛନ୍ତି ତେବେ ଜାନୁଆରୀ ମାସରେ ଚିହ୍ନଟ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘର ନଅ ଲକ୍ଷ ଅଣଷଠି ହଜାର ପାଞ୍ଚଶହ ଅଠର ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଥିବା ଜଣାପଡିଛି ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇ ହଜାର ତେଇଶ ଜାନୁଆରୀ ମାସରେ ଚିହ୍ନଟ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟଦେଶ ଜାରି କରିବା ନିମନ୍ତେ ସମସ୍ତ ଜିଲ୍ଲାପାଳ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସିଡିଓ ବିଡିଓଙ୍କୁ ଚିଠି ଲେଖି ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ସୁଶୀଲ କୁମାର ଲୋହି ନିର୍ଦ୍ଦେଶ ଦେଇଛନ୍ତି ସତର୍କତାର ସହ ବିଚାର ବିମର୍ଶ କରିବା ପରେ ରାଜ୍ୟ ସରକାର ଯୋଗ୍ୟ ପରିବାରଙ୍କୁ ଏହି ଗୃହ ନିର୍ମାଣ କାର୍ଯ୍ୟଦେଶ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ତେବେ ଏହି କାର୍ଯ୍ୟଦେଶ ଜାରି କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଗାଇଡ୍ଲାଇନ୍ ଅନୁସାରେ ସମ୍ପୃକ୍ତ ହିତାଧିକାରୀ ଯୋଗ୍ୟ ବିବେଚିତ ହେଉଛନ୍ତି କି ନାହିଁ ତାହା ଯାଞ୍ଚ କରିବାକୁ କୁହାଯାଉଛି ଯାହାଫଳରେ କୌଣସି ଅଯୋଗ୍ୟ ହିତାଧିକାରୀ ଏହି ଘର ପାଇବାରେ ସକ୍ଷମ ହେବେ ନାହିଁ ଯୋଗ୍ୟ ହିତାଧିକାରୀ ଅନଲାଇନ୍ ମାଧ୍ୟମରେ ୱାର୍କର୍ଡ଼ ଦିଆଯିବ ହିତାଧିକାରୀଙ୍କର ପଞ୍ଜିକୃତ ସ୍ମାର୍ଟ ମୋବାଇଲ୍ ଫୋନ୍ରୁ ଏକ ଲିଙ୍କ୍ ପଠାଯିବ ଯେଉଁଥିରେ ତାଙ୍କର ୱାର୍କର୍ଡ଼ ମିଳିପାରିବ সেপরে হিতাধিকারী চাইলে রাজ্য সরকার গ্রামাঞ্চল গৃহ নির্মাণ পোর্টাল যাই নিজের পঞ্জীকৃত মোবাইল নম্বর ও আধার নম্বর মাধ্যমে এই ওয়ার্কডক ডাউনলোড করে পে যে হিতধিকারী কারদেশ পাইবার মধ্যে গৃহ নির্মাণ শেষ করবে তা কোড়ি হাজার টঙ্কা এবং ছাস নির্মাণ শেষ কলে দশ হাজার টাকা রাজ্য সরকার নিজস্ব যোগাই যদেবে সূচনাযোগ্য যে প্রধানমন্ত্রী আওয়াস যোজনার গ্রামাঞ্চলের মোট তে লক্ষ অজার দুইশ অনপচাশ জন হিতাধিকারী পাইবার নিমন্তে আবেদন করে মাত্র যাঞ্চপে সরকার তিন লক্ষ একুশ হাজার ছোগ্য আবেদকারী বাদ দিয়ে পরে সে নক্ষ অনষট হাজার পাঁচশো অঠর জনক চিহ্নট করে সে ঘর নির্মাণপার্কর দেওয়া নির্দেশ দিয়েছেন ଏହା ସହିତ ଜୁନ୍ ମାସ ସୁଦ୍ଧା ନିଶ୍ଚିତ ଭାବେ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କଡ ଦେବାକୁ କଡ଼ା ତାଗିଦ ପରେ ରାଜ୍ୟ ସରକାର ଆଜି ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜୁନ୍ ମାସରେ ଏହି ୱାର୍କର୍ଡ ରାଜ୍ୟବ୍ୟାପୀ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି